ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳସ୍ତର। ସକାଳ 9ଟା ସୁଦ୍ଧା ହୀରାକୁଦର ଜଳସ୍ତର 615.52 ଫୁଟ ରହିଛି। ସେକେଣ୍ଡ ପ୍ରତି 477,290 କ୍ୟୁସେକ୍ ଜଳ ପ୍ରବେଶ, 68,915 କ୍ୟୁସେକ୍ ଜଳ ନିଷ୍କାସନ। ଏପଟେ କଟକ ମୁଣ୍ଡୁଳିରେ କମୁଛି ଜଳ। କୁଜଙ୍ଗ ବ୍ଲକ ହରିପୁର ପଞ୍ଚାୟତ ତେରମାଣପୁର ନଦୀ ବନ୍ଧରେ 50 ଫୁଟର ଘାଇ, ଜଳବନ୍ଦୀ ଅବସ୍ଥାରେ ଅଞ୍ଚଳବାସୀ। ଗତବର୍ଷ ବନ୍ୟାରେ ଏହି ସମାନ ସ୍ଥାନରେ ହୋଇଥିଲା ଘାଇ, ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି ହୋଇଥିଲେ ବି ପୁଣି ଘାଇ ସୃଷ୍ଟି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ଅନେକ ଗାଁ ଜଳମଗ୍ନ, ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଲୋକେ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସୋର ବ୍ଲକ ତଳନଗର ଓ ତେଣ୍ଟେଇ ପଞ୍ଚାୟତର ଅନେକ ଗାଁ। ରାସ୍ତାରେ ଆଣ୍ଠୁ ଇଚର ପାଣି, ସ୍କୁଲ ମନ୍ଦିର ଜଳମଗ୍ନ। ଲଗାଣ ବର୍ଷାକୁ ନେଇ ଆତଙ୍କିତ ଯାଜପୁରବାସୀ, କୂଳ ଲଙ୍ଘି ମାଡ଼ି ଆସୁଛି ବୈତରଣୀ ବ୍ରାହ୍ମଣୀ ଖରସ୍ରୋତା, ଧସି ପଡ଼ିଛି ନଦୀବନ୍ଧ। ବର୍ଷା ପୂର୍ବରୁ ନଦୀବନ୍ଧକୁ ସରକାର ସୁଦୃଢ଼ କହୁଥିବା ବେଳେ ଲଗାଣ ବର୍ଷା ଖୋଲିଦେଇଛି କୁମର। ଆହ୍ଲାବାଦ ହାଇକୋର୍ଟଙ୍କ ଅନୁମତି ପରେ ଜ୍ଞାନବାପୀ ମସ୍ଜିଦ୍ରେ ଏସ୍ଆଇ ଟିମ୍, ହିନ୍ଦୁ ମନ୍ଦିର ଉପରେ ନିର୍ମାଣ ହୋଇଛି ନା ନାହିଁ କରାଯାଉଛି ସର୍ଭେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ସୁପ୍ରିମକୋର୍ଟ ଗଲେ ମୁସଲିମ ପକ୍ଷ, ଆଜି ଶୁଣାଣି। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ, ଓଡ଼ିଶାରେ ମାଓ ଗତିବିଧିର ସ୍ଥିତି ନେଇ କରିବେ ସମୀକ୍ଷା, ବାତ୍ୟା ବନ୍ୟା ମୁକାବିଲାର ସ୍ଥିତି ପରଖିବେ ଶାହା, ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ସାଂଗଠନିକ ଗୁରୁମନ୍ତ୍ର, ଉତ୍ସାହିତ ରାଜ୍ୟ ବିଜେପି ଶିବିର। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, 7ଟି ପ୍ରସଙ୍ଗ ଉପରେ ହେବ ବିସ୍ତୃତ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ବିବାଦ ଭିତରେ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ଆଶା, କ୍ରମାଗତ 2ଥର ବାତିଲ ହୋଇଛି ବୈଠକ।